ଆସନ୍ତୁ ବୃନ୍ଦାବନର ରହସ୍ୟମୟ ସ୍ଥାନ ଦେଖିବା। ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ପୂର୍ବ ଭିଡ଼ିଓରେ ମଥୁରା ବୁଲାଇବାକୁ ନେଇଥିଲି, ତାପରେ ବୃନ୍ଦାବନ ନେଉଛି। ଯଦି ଆପଣ ଦେଖିନାହାନ୍ତି ତେବେ ଦୟାକରି ଦେଖିନେବେ। ସେଠାକୁ ଯିବାକୁ ହେଲେ ଓଡ଼ିଶାରୁ ପୁରୀରୁ ପ୍ରତ୍ୟେକ ଦିନ ଟ୍ରେନ୍ ଯାଉଛି। ମଥୁରାରେ ଓହ୍ଲାଇ 20 କିଲୋମିଟର ଦୂର ବୃନ୍ଦାବନ ଟ୍ୟାକ୍ସି କିମ୍ବା ଅଟୋ ଯୋଗେ ଯାଇପାରିବେ। ଯଦି ଆପଣ ଦିଲ୍ଲୀ ପଟୁ ଆସୁଛନ୍ତି ତେବେ ଟ୍ରେନ୍ ଯୋଗେ ମଥୁରା ଆସିଯିବେ। ଯଦି ବସ୍ରେ ଆସୁଛନ୍ତି ସିଧା ବୃନ୍ଦାବନକୁ 183 କିଲୋମିଟର ବସ୍ରେ ଆସିପାରିବେ। ଯଦି ଏରୋପ୍ଲେନ୍ରେ ଆସୁଛନ୍ତି ତେବେ ଆଗ୍ରା ପର୍ଯ୍ୟନ୍ତ ଆସି ସେଠାରୁ 75 କିଲୋମିଟର ଟ୍ୟାକ୍ସି କିମ୍ବା ବସ୍ ଯୋଗେ ବୃନ୍ଦାବନ ଯାଇପାରିବେ। ମଥୁରାଠାରୁ ବୃନ୍ଦାବନ ଅଟୋରେ 30 ଟଙ୍କା ଖର୍ଚ୍ଚ ଲାଗିବ। ଆପଣ ବୃନ୍ଦାବନରେ ଗୋଟିଏ ଦିନ ରହିଲେ ସବୁ ସ୍ଥାନ ଦେଖିପାରିବେ। ଏଠାକାର ସବୁ ମନ୍ଦିର ସକାଳ 6ଟାରୁ ଦିନ 12ଟା ଏବଂ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ମାତ୍ର ବାଙ୍କ ବିହାରୀ ମନ୍ଦିର ସକାଳ 8ଟାରୁ ଦିନ 12ଟା ଅପରାହ୍ନ 5ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଖୋଲା ରହେ। ଆପଣ ରହିବା ପାଇଁ ବାଙ୍କ ବିହାରୀ ମନ୍ଦିର ପାଖରେ ଭାରତ ସେବା ଆଶ୍ରମ, ସେଠାରେ ରୁମ୍ ପିଛା 400 ଟଙ୍କାରୁ ଆରମ୍ଭ କରି ଏସି ରୁମ୍ 800 ଟଙ୍କା ମଧ୍ୟରେ ପାଇଯିବେ। ନଚେତ୍ ରମଣ ବଟିକା ଧର୍ମଶାଳାରେ 400 ଟଙ୍କାରୁ 500 ଟଙ୍କା ମଧ୍ୟରେ ରୁମ୍ ପାଇଯିବେ। ନଚେତ୍ OYO ହୋଟେଲ୍ କିମ୍ବା ଅନ୍ୟ ହୋଟେଲ୍ରେ 500 ଟଙ୍କାରୁ 1000 ଟଙ୍କା ମଧ୍ୟରେ ରୁମ୍ ପାଇଯିବେ। ଖାଇବା ପାଇଁ ଆପଣ ଧର୍ମଶାଳାରେ ଖେଚୁଡ଼ି ଥାଳି 50 ଟଙ୍କାରୁ 60 ଟଙ୍କା ମଧ୍ୟରେ ପାଇବେ, କିମ୍ବା ହୋଟେଲ୍ରେ 150 ଟଙ୍କାରୁ 170 ଟଙ୍କାରେ ସ୍ୱାଦିଷ୍ଟ ଖାଦ୍ୟ ପାଇପାରିବେ। ଏଠାରେ ବହୁତ ମନ୍ଦିର ଗଳି ରାସ୍ତାରେ ପଡ଼ୁଥିବାରୁ ଅଟୋ ଯିବାର ସୁବିଧା ନାହିଁ, ତେଣୁ ପାଦରେ ଚାଲିକରି ଯିବାକୁ ହେବ। ପ୍ରାୟ 2 ଘଣ୍ଟାରୁ 3 ଘଣ୍ଟା ସମୟ ଲାଗିବ। ଏଠାକାର ଜଳବାୟୁ ଶୀତଳ ରହୁଥିବାରୁ ବିରକ୍ତ ଅନୁଭବ କରିବେ ନାହିଁ। ଆପଣ ସକାଳ 12ଟା ମଧ୍ୟରେ ମୁଖ୍ୟ ବାଙ୍କ ବିହାରୀ ମନ୍ଦିର ଦର୍ଶନ କରିବାକୁ ଯିବେ। ଏହି ମନ୍ଦିରର ପ୍ରବେଶ ପଥରେ ସୁନା ତାଳଗଛ ଦେଖିବାକୁ ପାଇବେ। ମଧ୍ୟାହ୍ନ ବିଶ୍ରାମ ପରେ 4ଟାରେ ବୈଷ୍ଣବ ମନ୍ଦିର, ଇସ୍କନ ମନ୍ଦିର, ପ୍ରେମ ମନ୍ଦିର ଇତ୍ୟାଦି ଗୋଟିଏ ରାସ୍ତାରେ ପଡ଼ୁଛି। ବ୍ୟାଟେରୀ ଅଟୋରେ ଆପଣଙ୍କୁ 25 ଟଙ୍କାରୁ 30 ଟଙ୍କା ପଡ଼ିବ। ପ୍ରେମ ମନ୍ଦିରରେ ସବୁଦିନ ସନ୍ଧ୍ୟା 7ଟାରୁ ରାତି 7:30 ମଧ୍ୟରେ ଲାଇଟିନିଂ ମାଧ୍ୟମରେ ପାଣିର ଚିତ୍ତାକର୍ଷକ ଦୃଶ୍ୟକୁ ଉପଭୋଗ କରିବେ। ବୃନ୍ଦାବନରେ ପ୍ରାୟ 8ଟାରୁ 10ଟା ପଏଣ୍ଟ କଭର କରିବାକୁ 4 ଘଣ୍ଟାରୁ 5 ଘଣ୍ଟା ସମୟ ଲାଗିବ, ଯଥା ରାଧାବଲ୍ଲଭ ମନ୍ଦିର, ସେବାକୁଞ୍ଜ, ରାଧା ଦାମୋଦର, ନିଧିବନ, ଗୋବିନ୍ଦ ଜିଉ, ବାଙ୍କ ବିହାରୀ, ପ୍ରେମ ମନ୍ଦିର, ରାଧାମଣି ମନ୍ଦିର, ଶ୍ରୀ ରାଧା ଗୋପୀନାଥ ମନ୍ଦିର, ଗିରିରାଜ ମନ୍ଦିର ଇତ୍ୟାଦି। ଏହା ବ୍ୟତୀତ ନିକଟରେ ପ୍ରବାହିତ ହେଉଥିବା ଯମୁନା ନଦୀରେ ବୋଟ୍ରେ ବୁଲିବାର ସୁବିଧା ହାତ ଛଡ଼ା କରିବେ ନାହିଁ। ନିଧିବନର ଚମତ୍କାରିତା ରହସ୍ୟ ଏହି ଯେ ଏଠାରେ ଥିବା ସବୁ ଗଛଗୁଡ଼ିକ ରାତିରେ ଗୋପୀ ରୂପ ଧାରଣ କରିଥାନ୍ତି। ପ୍ରଭୁ ଶ୍ରୀକୃଷ୍ଣ ରାତିରେ ଏଠାରେ ବିରାଜମାନ କରି ରାସ କରିଥାନ୍ତି, ତେଣୁ ଏହାର ଆଖପାଖରେ ଥିବା ସବୁ ଘରଗୁଡ଼ିକର କବାଟ ଝରକା ରାତିସାରା ବନ୍ଦ ରଖାଯାଇଥାଏ, କିନ୍ତୁ ଏଠାକାର ମନ୍ଦିରର ଦ୍ୱାରରେ ତାଲା ପକା ନଯାଇ ଖୋଲା ରଖାଯାଇଥାଏ। ଲୋକକଥା ଅନୁସାରେ ଯଦି କୌଣସି ବ୍ୟକ୍ତି ଲୁଚି ଛପି ଏହି ଦୃଶ୍ୟ ଦେଖନ୍ତି ତେବେ ସେ ବ୍ୟକ୍ତି ପାଗଳ ହୋଇଯାଉଥିବାର ନଜିର ରହିଛି, ତେଣୁ ରାତିରେ ଜୀବଜନ୍ତୁମାନେ ସେଠାରୁ ପଳାଇ ଯାଇଥାନ୍ତି। ଏହି ବଟିକାରୁ ସମସ୍ତ ଦର୍ଶକମାନଙ୍କୁ ପଳାଇଯିବାକୁ 8:30ରୁ ମନା କରାଯାଉଛି। ଆଉ ଏକ ବିଶେଷତା ହେଉଛି ବାଙ୍କ ବିହାରୀ ମନ୍ଦିରରେ ଶଙ୍ଖ କିମ୍ବା ଘଣ୍ଟ ଘଣ୍ଟାର ଧ୍ୱନି ଶୁଣିବାକୁ ପାଇବେ ନାହିଁ। ଏଠାରେ ମାଙ୍କଡ଼ମାନଙ୍କ ଉପଦ୍ରବ ଯୋଗୁଁ ଜିନିଷପତ୍ର ସାବଧାନରେ ରଖିବାକୁ ଅନୁରୋଧ। ଏଠାରୁ 21 କିଲୋମିଟର ଦୂରରେ ଗିରି ଗୋବର୍ଦ୍ଧନ ପାହାଡ଼ ଦେଖିବାକୁ ଯିବେ। ସେଠାରେ ମାନସୀ ଗଙ୍ଗା ସରୋବର ଦେଖିବେ। ଏତତ୍ ବ୍ୟତୀତ ଆପଣଙ୍କ ରହିବା ସ୍ଥାନଠାରୁ ମାତ୍ର 6 କିଲୋମିଟର ଦୂରରେ ଜେଟାଲ ଫ୍ଲାଇଂ ସେଣ୍ଟରରେ ପାରାଚୁଟ୍ ଦ୍ୱାରା ପକ୍ଷୀ ଭଳି ଉଡ଼ିବାର ମଜା ଉଠାଇବା ପାଇଁ ଆପଣଙ୍କୁ 2500ରୁ 3600 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଠାକାର ପେଡ଼ାଭୋଗ ପ୍ରସିଦ୍ଧ, ଆପଣ 200ରୁ 400 ଟଙ୍କା ମଧ୍ୟରେ ପାଇପାରିବେ। ତା ଛଡ଼ା ଏଠାରେ କେଶର ମିଶା କ୍ଷୀର ପିଇବାକୁ ସୁଯୋଗ ଛାଡ଼ିବେ ନାହିଁ। ଏଠାକାର ମାର୍କେଟରେ ପୁରୀ, ହରିଦ୍ୱାର ଭରି ବହୁତ ଦୋକାନ ବଜାର ରହିଛି, ଆବଶ୍ୟକତାକୁ ଦେଖି ଜିନିଷ କିଣିବେ। ଆପଣଙ୍କର ଟ୍ରେନ୍ ବସ୍ ଭଡ଼ାକୁ ଛାଡ଼ି ବୃନ୍ଦାବନରେ ରହିବା, ଖାଇବା, ବୁଲିବା ଇତ୍ୟାଦି 1500ରୁ 1700 ଟଙ୍କା ମଧ୍ୟରେ ହୋଇଯିବ। ଏହି ଭିଡ଼ିଓ କେମିତି ଲାଗିଲା ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଭୁ ଶ୍ରୀକୃଷ୍ଣ ଆପଣଙ୍କର ମଙ୍ଗଳ କରିବେ। ନମସ୍କାର।